ନବୀନ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର, ଯାହାକି ମେଡ଼ିକାଲରେ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ଓଡ଼ିଶା ସରକାରଙ୍କର ବିଏସ୍କେୱାଇ ପରେ ଏବେ ଆସିଲା ବିଏସ୍କେୱାଇ ନବୀନ କାର୍ଡ଼। ତ ଅଧିକରୁ ଅଧିକ ଲୋକ ଏହି ସେବା ମାଗଣା ଚିକିତ୍ସା ପାଇପାରିବେ। ଏହି ପ୍ରକ୍ରିୟା କେବଳ ସରଳ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜାନୁଆରୀ 6 ତାରିଖରୁ 16 ତାରିଖ ଯାଏ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋବାଇଲ ସେବା ଜନସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ୍। ଯଦି ଜଣେ ବ୍ୟକ୍ତିର ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଅଛି, ତେବେ ସେ ବ୍ୟକ୍ତି ବିଏସ୍କେୱାଇ ନବୀନ କାର୍ଡ଼ କରିପାରିବେ ନାହିଁ। ଯଦି ବି ସେ ନବୀନ କାର୍ଡ଼ ଆପ୍ଲାଏ କରନ୍ତି, ତେବେ ତାହା ରିଜେକ୍ଟ ହୋଇଯିବ। ବିଏସ୍କେୱାଇ କାର୍ଡ଼ ପଞ୍ଚାୟତ ସ୍ତରରେ ବଣ୍ଟନ ହେଇଥିଲା, କିନ୍ତୁ ବର୍ତ୍ତମାନ ନବୀନ କାର୍ଡ଼ ଆପ୍ଲାଏ କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡ଼ ନଥିଲେ ମଧ୍ୟ ନବୀନ କାର୍ଡ଼ ପାଇପାରିବେ। ଗ୍ରାମାଞ୍ଚଳରେ ସହରାଞ୍ଚଳ ଲୋକ ଯାଇପାରିବେ, ପାଇପାରିବେ ବିଏସ୍କେୱାଇ କାର୍ଡ଼। ପ୍ରତି ପଞ୍ଚାୟତରେ ବାକି ରହିଥିବା ପ୍ରତ୍ୟେକ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ନବୀନ କାର୍ଡ଼ରେ ବାର୍ଷିକ 5 ଲକ୍ଷ, ମହିଳାମାନଙ୍କୁ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ଯୋଗାଇ ଦେବେ ରାଜ୍ୟ ସରକାର। ଆପଣ ନବୀନ କାର୍ଡ଼ ଆପ୍ଲାଏ କରିଛନ୍ତି କି ନାହିଁ, ଯଥାଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଯଦି ବି ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବେଇ ରଖନ୍ତୁ। ଏଭଳି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର କରାଯାଇଥାଏ। ଯଦି ବି ଆମ ସହିତ ଯୋଡ଼ି ହେଇଛନ୍ତି, ତାହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନରେ ଆଉ 2ଟି ଚ୍ୟାନେଲ ଅଛି, ତାକୁ ବି ଯାଇ ସବସ୍କ୍ରାଇବ୍ କରିକି ଦେଖିପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆପଣଙ୍କର ନବୀନ କାର୍ଡ଼ ହୋଇନାହିଁ କି ରାସନ କାର୍ଡ଼ ନାହିଁ, ଯଥାଶୀଘ୍ର ଯାଇକି ପୋର୍ଟାଲ ଖୋଲିଗଲାଣି, ଯଥାଶୀଘ୍ର ଆପଣ ଯାଇକରି ଜନସେବା କେନ୍ଦ୍ରର ସହାୟତା ନେଇକି କରିପାରିବେ।